ଚାନ୍ଦିନୀ ତୁ ମାଡ଼ ଖାଇବୁ ତାକୁ ଚାଚୁ କଣ ହ୍ୟାଲୋ ଏଭ୍ରିୱାନ୍ ଆଜି ମୁଁ ଗୋଟେ ଫସି ଯାଇଛି ଗୋଟେ ପାର୍ଲରରେ ଆଜି ମୋ ବୋଉ ନାହିଁ ପଳେଇଛି ଧବଳେଶ୍ୱର ବୁଲିବା ପାଇଁ ମୋତେ ଟିକେ ଦେଖିବାକୁ ପଡ଼ିବ ଆଉ ମୋତେ ଆଉ ବାବାଙ୍କୁ ବାବା ସେପଟେ ରୋଷେଇ କରୁଛନ୍ତି ମୁଁ ଏପଟେ ଗାଈ ମାମା ମାରିବୁ ପୁଣି ମୋତେ ମାରିବ କ'ଣ କରିବ ବୋଉ ବା ପଳେଇଛି ଧବଳେଶ୍ୱର ବୁଲିବାକୁ ଆଉ ଏକୁଟିଆ ଏଇଠି ବାବୁଲି ଗାଈ ଦେଉଛି କାନ୍ଦିକି ମୋ ହାତରେ ଖାଲି ଲାଗୁଛି ହାତରେ ଖାଲି ଲାଗୁଛି ଖାଲି ଚାଟୁଛି ପ୍ୟାଣ୍ଟ ସାର୍ଟ ସବୁ କାମୁଡ଼ି ଦେଉଛି ତତେ କ'ଣ ଖାଇବାକୁ ଦିଆଉନି ହେଇରେ ଚାନ୍ଦିନୀ ନା ଚାନ୍ଦିନୀ ଆମ ଜାଣିନି ମୁଁ ଜାଣିଛି ମୋତେ ଦେଖି ର କ'ଣ ଚାନ୍ଦିନୀ ବବୁଲ ଅନଉଛି ଯାଇଥିବୁ ସାଡ଼େ ବବୁଲ ଦୁଇ ପକଉଛି କାନ କ'ଣ ହେଇଛି କ'ଣ ଗୋଟେ ଉଠିକି ଛିଡ଼ିକି ଖଣ୍ଡେ ହେଇଯାଇଛି ପୁରା ଇଏ ହେଇଯାଇଛି ଚାନ୍ଦିନୀ ତୁ କ୍ଷୀର ସବୁ ନେଇଯାଉଛି ନା ତୁ ବଡ଼ ହେଇଯା ତୋ ଶିଙ୍ଗ ଉଠିଲେ ତାକୁ ମାରିବୁ ହେଲା ବୁଝିଲୁ ସେ ସବୁଦିନ ଆଉଛି ତୋ ଯେଉଁଦିନ ଶିଙ୍ଗ ଉଠିବ ତାକୁ ମାରିବୁ ହେଲା ବୁଝିଲୁ ହଉ ଏତିକି ଏକ ତିନି ହବ ବାପରେ କିଲିକିଆ ପଳାଇଛି ହଁ ହଉ ମୋର ଏତିକି ରହିଲା 500 କାଲି ସକାଳେ ଦେଖିଲି 3 କିଲୋ 500 2.5 କିଲୋ କେତେ ହେଲା 6 କିଲୋ ନେଇଥିଲି 6 କିଲୋ ଖାଏ ସମସ୍ତେ ଭଲ ତ ସବୁ ଖୁସିରେ ରୁହ ଜଗନ୍ନାଥ ମଙ୍ଗଳ କରନ୍ତୁ କିଛି ରହିବ ପାରି ବାପା ସବୁ କଟାକୁଟି କରିସାରିଲାଣି ଡାଲମାଟା ହବ ଭାତଟା ବସିଛି କାଇଁ ବୋବୁଛୁ ନଅଟା ସରିଗଲା ନଅଟା ଖାଇବୁ ଦଉଛି ମା ହଉଛି ରମ୍ କରି ଦଉଛି ନେ ଏନ୍ଜୟ କର ଆରେ ହମା एकदम ठीक ତୁ ଖାଉ ଖାଉ ବୋବା ନା ମୁଣ୍ଡ ଟେନସନ୍ କରୁଛୁ ମୋର ମାମା ଟିକେ ମୋତେ ମାରି ମୋତେ କିଛି ବେଳେବେଳେ ତୋ ସିଂହ କିଛି ନଥିଲା ପୁରା ଛୋଟ ବେଳୁ ଅଛି ଆମ ବେଶୀ ବୁଝୁଛ ନା ଛୋଟ ବେଳୁ ଆଉ ମୋତେ ଭୋକ କଲାଣି ମୁଁ ଚାଲିଲି ଖାଇବି ଆଜି ଭାତ ଡାଲମା କାକୁଡ଼ି ଆଉ ମିକ୍ସଚର ନହେଲେ ମୋର ଟୋଟାଲି ଭାତ ଯିବନି ଯାହା ବି ହେଲେ ଚଳିବ ଆରି ସେ ପେଟରେ ସବୁ ହଜମ ହେଇଯିବ ମିକ୍ସଚର ନାହିଁ ଖାଇଯାଇକି
ଏଠି ବି ବଢ଼ିଆ ବ୍ଲଗ୍ ବସିକି ହେଲା। टाइम पानी आसीगला पानी रखिदवा जो नहीं है जी। Tano, Tano, full detail lah. Kunda na ujba? Kunda yang direct pakai di sini korek. Tadi lah. आगुड़ पानी भानु तो हाँ सीढ़े तो गाइस आज ब्लॉग एतिकी घरे बो नथिले जहाँ करिया पड़े आमको आम तो केही नाहांती एका बापा बो मु बो नथिले बो काम करी बापा नथिले मिसी मासिकी करिया कथा तो सेमती चलछि सरीगला केमती लागिला लाइक कमेंट करिक जणेइबे लाइक कला तो दिस गार्डन ହେଇଯିବ ରହୁଛି। थैंक यू सो मच फॉर वाचिंग माय वीडियो। ମୁଁ ଦେଖା ହେବ ନେକ୍ସଟ। ଟାଟା।